ସରକାର ବଦଳିଛି, ହେଲେ ପ୍ରଶାସନିକ ଅଧିକାରୀମାନଙ୍କର ମାନସିକତା ବଦଳି ନାହିଁ। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଅବ୍ୟବସ୍ଥା। ଜିଲ୍ଲା ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ କ୍ଷୁବ୍ଧ ବିଧାୟକ। ସରକାର ବଦଳିଛି, ହେଲେ ପ୍ରଶାସନିକ ଅଧିକାରୀମାନଙ୍କର ମାନସିକତା ବଦଳି ନାହିଁ। ଏଭଳି ଅବ୍ୟବସ୍ଥା ଦେଖି ପ୍ରଶାସନିକ କାର୍ଯ୍ୟଶୈଳୀକୁ ନେଇ କ୍ଷୁବ୍ଧ ହୋଇଛନ୍ତି ବିଧାୟକ। ମିଳିଥିବା ଖବର ଅନୁସାରେ, ବୌଦ୍ଧ ଜିଲ୍ଲାରେ ଗତ 19 ତାରିଖ ଏବଂ 20 ତାରିଖରେ 2 ଦିନ ଧରି ଦୁଇ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିବସରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ନିମନ୍ତ୍ରଣରେ ଦିଆଯାଇଥିବା ସମୟ ପୂର୍ବରୁ ବିଧାୟକ ପହଞ୍ଚି ସର୍କିଟ ହାଉସରେ ଅପେକ୍ଷାରେ ଥିଲେ। ହେଲେ ସମୟ ଗଡ଼ିଲା, ସଭା ନହିଲା ନା ସଭା ବିଳମ୍ବ ହେବାର ସୂଚନା ମଧ୍ୟ ଦିଆଗଲା ନାହିଁ। ସେଥିରେ ବିଧାୟକ ବିରକ୍ତ ପ୍ରକାଶ କରି ଫେରିଯାଇଥିବା ଜଣାପଡ଼ିଛି। ମେଳା ପାଇଁ ଛପାଯାଇଥିବା ନିମନ୍ତ୍ରଣ ପତ୍ରର କାର୍ଯ୍ୟସୂଚୀ ଅନୁସାରେ 10ଟା 15 ମିନିଟରୁ 10ଟା 45 ମିନିଟ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଗୋପୂଜନ କାର୍ଯ୍ୟକ୍ରମ ରହିଥିଲା। ଅନ୍ୟପଟେ ସଭାର ସଭାପତି ଥିବା ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡାଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ନିଜ ହିତାହିତ ଜ୍ଞାନ ଭୁଲି ଠିକ୍ ସେହି ସମୟରେ ବୀର ନରସିଂହପୁରଠାରେ ଗଡ଼ଜାତ ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକଙ୍କ ସହ ଯୋଗ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରାଣୀ ସମ୍ପଦ ମେଳାରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରାୟ 11ଟା ସମୟରେ ଜିଲ୍ଲାପାଳ ସହ ଉକ୍ତ ଅଧିକାରୀମାନେ ମଞ୍ଚାସୀନ ହେବାର ଥିଲା, ତାହେଲେ ଠିକ୍ ସେହି ସମୟରେ ସମସ୍ତ ଅଧିକାରୀ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲେ କାହିଁକି? ସେମାନଙ୍କର ଉଦ୍ଦେଶ୍ୟ କ'ଣ ବୋଲି ସାଧାରଣରେ ଆଲୋଚନା ହେଉଛି। ନୂତନ ଜିଲ୍ଲାପାଳ ଶ୍ରୀ ପଣ୍ଡା ବୌଦ୍ଧରେ ଯୋଗ ଦେବା ପରେ ଆଶା କରାଯାଉଥିଲା, ନୂଆ ସରକାରକୁ ନୂଆ ଜିଲ୍ଲାପାଳ ଲୋକଙ୍କ ପାଇଁ କାର୍ଯ୍ୟ କରିବେ ଓ ସବୁ ବିଭାଗରେ ଚାଲିଥିବା ପ୍ରଶାସନିକ ଅଧିକାରୀଙ୍କ ମନମାନି ଉପରେ ଅଙ୍କୁଶ ଲଗାଇବେ ଆଉ ଅସଜଡ଼ା ବ୍ୟବସ୍ଥାକୁ ସଜାଡ଼ିବେ। ହେଲେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଲାଣି। ଅନେକ ସମୟରେ ଏକାଥରେ ତିନି ଅଧିକାରୀ କାର୍ଯ୍ୟାଳୟ ଛାଡ଼ି ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିବାରୁ ବିଭିନ୍ନ ସମସ୍ୟା ନେଇ ଆସୁଥିବା ଲୋକ ଜିଲ୍ଲାପାଳ କି ଉପଜିଲ୍ଲାପାଳଙ୍କୁ ନ ପାଇ ନିରାଶ ହୋଇ ଫେରି ଯାଉଛନ୍ତି। କେବଳ ମିଟିଂ ଇଟିଂ ଛାଡ଼ି ଲୋକଙ୍କ ସମସ୍ୟାର ସମାଧାନ ତଥା ଜିଲ୍ଲାର ବିକାଶ ଉପରେ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ସେବାରେ ଆସିବ।